କାହାକୁ କିଏ ବିଷ ଲାଗେ? ବିଷ ଲାଗେ ରାତ୍ରି ଭ୍ରମଣ, ବିଷ ରାଜ ଅନୁଗ୍ରହ କାରଣ, ବିଷ ପରନାରୀ ରମଣ, ବିଷ ଅଜୀର୍ଣ୍ଣର ଭଜନ, ବିଷ ବୃଦ୍ଧ ପକେ ଯୁବତୀ ନାରୀ, ବିଷ ଯୁବକୁ ସ୍ଖଳିତା ନାରୀ, ବିଷ ଦରିଦ୍ରରେ ବହୁ କୁଟୁମ୍ବ, ବିଷ ଥଣ୍ଡା ରୋଗୀକୁ ଚନ୍ଦ୍ର କିରଣ, ବିଷ ରୋଗୀ ପାଇଁ ଅପଥ୍ୟ ଗ୍ରହଣ, ସାପର ଗଦଟି ବିଷ, ପେଚାର ଦିବସ ପିସ, ରୋଗୀକୁ ଜଗତ ବିଷ, ଗଡ଼ରେ କଚିଲା ବିଷ। ଏଟା କଟା ହବ। ମୂର୍ଖ ପାଇଁ ବିଦ୍ୟା ବିଷ, ଶିକ୍ଷିତ ପାଇଁ ପାଶରିବା ବିଷ, ଅନିୟମିତ ଭୋଜନ ବିଷ, ଦିବସରେ ଶୟନ ବିଷ।